ଭକ୍ତର ଭାବ ଓ ଭଗବାନଙ୍କ ଲୀଳା। ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ମୁଁ ଆପଣଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ଅତି ମନୋହର କଥା ଶୁଣାଇବାକୁ ଯାଉଛି। ଏହି କଥାଟି ଆମକୁ ଶିଖାଏ ଯେ ଭଗବାନ କେବେ ବି ଆମଠାରୁ ବଡ଼ ଉପହାର ଚାହାନ୍ତି ନାହିଁ। ସେ କେବଳ ଆମର ନିଷ୍କପଟ ପ୍ରେମର ଭୋକିଲା। କାହାଣୀର ପୃଷ୍ଠଭୂମି। ବୃନ୍ଦାବନର ଗଳିରେ ଦିନେ ଜଣେ ବୃଦ୍ଧା ମହିଳା ଫଳ ବିକ୍ରି କରୁଥିଲେ। ସେ ଡାକୁଥିଲେ, ଫଳ ନେବ ହୋ ଫଳ, ମିଠା ମିଠା ଫଳ ନେବ। ନନ୍ଦଲାଲା କାହ୍ନାଙ୍କୁ ଫଳ ଖାଇବାକୁ ଭାରି ପସନ୍ଦ। ସେ ଡାକ ଶୁଣି ପୁଣି କାହ୍ନା ଘରୁ ବାହାରି ଆସିଲେ। କାହ୍ନାଙ୍କ ଚପଳାମି ଓ ମାସୁମିୟତ। ସେତେବେଳେ କାହ୍ନା ବହୁତ ଛୋଟ ଥିଲେ। ସେ ଜାଣିଥିଲେ ଫଳ ନେବାକୁ ହେଲେ ତା ବଦଳରେ କିଛି ଦେବାକୁ ପଡ଼ିବ। ସେ ଦୌଡ଼ି ଯାଇ ଘର ଭିତରୁ ଦୁଇ ହାତରେ ମୁଠାଏ ଧାନ ଶସ୍ୟ ଧରି ବାହାରକୁ ଆସିଲେ। କିନ୍ତୁ କାହ୍ନାଙ୍କ ହାତ ତ ବହୁତ ଛୋଟ। ଦୌଡ଼ିକି ଆସିଲା ବେଳକୁ ତାଙ୍କ ହାତ ମୁଠାରୁ ପ୍ରାୟ ସବୁ ଧାନ ତଳେ ପଡ଼ିଗଲା। ଯେତେବେଳେ ସେ ଫଳବାଲି ପାଖରେ ପହଞ୍ଚିଲେ, ତାଙ୍କ ନାହ୍ନେ ହାତରେ ମାତ୍ର କେଇଟା ଧାନ ଦାନା ବାକି ଥିଲା। ଭକ୍ତିର ବିଜୟ। ସେହି ବୃଦ୍ଧା ଜଣକ କାହ୍ନାଙ୍କର ସେହି ସୁନ୍ଦର ରୂପ ଏବଂ ମାସୁମିୟତ ଦେଖି ମନମୁଗ୍ଧ ହୋଇଗଲେ। କାହ୍ନା ସେହି କେଇଟା ଦାନା ତାଙ୍କ କକେଇରେ ଢାଳିଦେଲେ। ବୃଦ୍ଧା ଜଣକ କୌଣସି ବିଚାର ନ କରି ନିଜ ଟକେଇରୁ ସବୁଠାରୁ ଭଲ ଏବଂ ମିଠା ଫଳଗୁଡ଼ିକ କାହ୍ନାଙ୍କ କୁନି କୁନି ହାତରେ ଭରିଦେଲେ। ସେ ବଦଳରେ କିଛି ମାଗିଲେ ନାହିଁ। କେବଳ କାହ୍ନାଙ୍କ ହସ ଦେଖି ତାଙ୍କ ମନ ଶାନ୍ତିରେ ଭରିଗଲା। ଭଗବାନଙ୍କ ଚମତ୍କାର। ଫଳ ଦେଇ ସାରି ବୃଦ୍ଧା ଜଣକ ଯେତେବେଳେ ନିଜ ଟକେଇଟିକୁ ମୁଣ୍ଡରେ ଟେକିଲେ, ତାଙ୍କୁ ଟକେଇଟି ବହୁତ ଓଜନିଆ ଲାଗିଲା। ସେ ଘରକୁ ଯାଇ ଯେତେବେଳେ ଟକେଇଟି ଖୋଲି ଦେଖିଲେ, ତାଙ୍କ ଆଖିରେ ଲୁହ ଆସିଗଲା। ଯେଉଁ ଟକେଇଟି ଖାଲି ଥିଲା, ତାହା ଏବେ ସୁନା, ରୂପା ଏବଂ ମୂଲ୍ୟବାନ ରତ୍ନରେ ଭରପୂର ହୋଇଯାଇଥିଲା। ଭଗବାନ ତାଙ୍କର ଟିକେ ଶ୍ରଦ୍ଧା ବଦଳରେ ତାଙ୍କୁ ସଂସାରର ସବୁ ସୁଖ ଦେଇଦେଲେ। ବନ୍ଧୁଗଣ, ଭଗବାନଙ୍କୁ ପାଇବା ପାଇଁ ବଡ଼ ଉପହାର ନୁହେଁ, ବରଂ ଗୋଟିଏ ପରିଷ୍କାର ମନର ଆବଶ୍ୟକତା ଅଛି। ଯଦି ଆପଣ ପ୍ରେମରେ ତାଙ୍କୁ ଡାକିବେ, ସେ ନିଶ୍ଚୟ ଶୁଣିବେ। ଜୟ ଶ୍ରୀକୃଷ୍ଣ।